ଭାଇମାନେ ଦେଖନ୍ତୁ ଚିତ୍ରକୂଳା ନଦୀ ପାଣି ପୁରା ଫୁଲ ଅଛି। ସବୁ ପୁରା ଏପଟ ପାଣି ପୁରା ସବୁ ସବୁରେ ଧାନ ଫାନ ଲାଗେ ପନିପରିବା ବି ଲାଗେ ପାଣି ପାଇଁ ଏଗୁରା ଜାଣିଥିବେ। ଆହୁରି କିଛି ଖୋଲା ହେଇଛି ପାଣି ପଶିବା ପାଇଁ ଆପଣ ଦେଖିପାରୁଥିବେ ସେପଟେ ନଈ ଦେଖାଯାଉଛି। ଆଉ ଏପଟ ନାଳରେ ପାଣି ଚାଲିଛି। ଆପଣ ଦେଖିପାରୁଥିବେ ନଈ କୂଳ ମୁଁ ଦେଖିବା ପାଇଁ ଆସିଛି ଏପଟକୁ। ଆପଣଙ୍କୁ ପାଣି ଦେଖନ୍ତୁ କୋଉ ଯାଏଁ ଆଇଛି। ଆପଣ ଦେଖିପାରୁଥିବେ ପାହାଚ ପୁରା ବୁଡ଼ି ଯାଇଛି। ୟା ପୂର୍ବରୁ ମୁଁ ଆସିଥିଲି ଆହୁରି 10-12ଟା ପାହାଚ ତଳେ ଅଛି। ସେ 10-12ଟା ପାହାଚ ପୁରା ବୁଡ଼ି ଯାଇଛି। ଦେଖନ୍ତୁ ଏଇଟା ଚିତ୍ରକୂଳା ନଦୀ ଅଛି। ବ୍ରିଜଟା ଦେଖାଯାଉଛି। ପାହାଚର ଏଯାଏଁ ପାଣି ଆସିଥିଲା, ଦାଗ ଅଛି ଆପଣ ଦେଖିପାରୁଥିବେ। ଏବେ ପାଣି କମିଛି। ଯା ହଉ। ପରିବେଶଟା ବଢ଼ିଆ ଅଛି। ଏଠି ଗୋଟେ ମନ୍ଦିର ଅଛି ଆପଣ ଦେଖିପାରୁଥିବେ।